ରାୟଗଡ଼ରେ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ବାତ୍ୟା ଫନିକୁ ଆଖି ଆଗରେ ରଖି ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ 11 ନମ୍ବର ୱାର୍ଡ ରହିଛି, ଏଠାକାର ଯେଉଁ ବାତ୍ୟା ବିପନ୍ନମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନ, ଆମେ ଯେଉଁ କହିବା ଯେଉଁ ଆଶ୍ରୟସ୍ଥଳୀ ରହିଛି ସୁରକ୍ଷିତ ସ୍ଥାନ, ସେମାନଙ୍କୁ ଏଠି ରଖାଯାଇଛି। ପ୍ରାୟ 40ରୁ 50 ଜଣ ବାସସ୍ଥଳୀରେ ସେମାନଙ୍କୁ ରଖାଯାଇଛି ଏବଂ ଖାଦ୍ୟ ଦିଆଯାଇଥିଲା, ସେମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଯେଉଁ ରହିଛି 11 ନମ୍ବର ୱାର୍ଡ଼ର ଯେଉଁ ବସ୍ତି ବାସିନ୍ଦା ଥିଲେ, ସେମାନଙ୍କ ଯେହେତୁ ବାତ୍ୟା ଫନିର ପ୍ରଭାବ ରହିଛି, କଚ୍ଚା ଘର ସେମାନଙ୍କର ଉଡ଼ି ଯାଇପାରେ, ତେଣୁକରି ସେମାନଙ୍କୁ ସୁରକ୍ଷିତ ସ୍ଥାନ ରଖାଯାଇଛି। କ'ଣ କହିବେ ଆପଣଙ୍କୁ ଯେଉଁ ଏଇ ସୁରକ୍ଷିତ ସ୍ଥାନକୁ ଅଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସିରେ ଆମେ ଅଛୁ। ଆମର ବାସସ୍ଥାନ କୁଡ଼ିଆ ଥିବାରୁ ଏ ପବନକୁ ଡରି ଯେଉଁ ଶୁଣିକି ଆମେ ଭୟ କରିକି ଶୁଣିକିନି ଏଠି ଆସିକି ଆମ ପିଲା ଛୁଆମାନଙ୍କୁ ଧରିକିନି ଆମ ବହୁତ ଖୁସି। ଆପଣ ଦେଖିପାରୁଥିବେ କେମିତି ବସୁଛନ୍ତି, କିଛି ମହିଳା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ଯେଉଁ ମହିଳା ଅଛନ୍ତି ସେମାନେ କ'ଣ କହୁଛନ୍ତି, କ'ଣ କହିବେ ଏଠି କେମିତି ଆପଣଙ୍କ ପାଇଁ ସୁବିଧା କରାଯାଇଛି? ଆମକୁ ଭଲ ସୁବିଧା, ଆମକୁ ଏଠି ଖାଇବା ପିଇବା ରହିବା, ଆମେ ଖୁସିରେ ରହିଲୁ। ବାତ୍ୟା ହେଲେ ସବୁ ଖାଦ୍ୟ ମିଳିବ, ଆମେ ଖୁସି ଅଛୁ। ଖାଇବା ପିଇବାକୁ ଆମ ଯେଉଁ ଘର ଦ୍ୱାର ଚାଳ ବତାସ ସକାଶେ ବନ୍ୟା ସକାଶେ ଡରିକି ଆସିକି ଆମେ ଭଲ ଜାଗାରେ ଅଛୁ। ଆଉ ଆମେ 11 ନମ୍ବର ୱାର୍ଡ଼ରୁ ଆସିଛୁ, ଆମେ ଅଛୁ 50-60 ହବ। ଆପଣ ଦେଖୁଥିବେ କିଛି ଛୋଟ ଛୋଟ ପିଲା ରହିଛନ୍ତି ସେମାନେ ରହିଛନ୍ତି, ସେମାନଙ୍କୁ ବି ଏଇଟା ରଖାଯାଇଛି। ପୁରା କହିବା ଯେଉଁ ପ୍ରଶାସନ ପକ୍ଷରୁ, ଆମର ଯେଉଁ ରହିଛି ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଆଶ୍ରୟସ୍ଥଳୀ ରହିଛି, ସେଠାରେ ତାଙ୍କ ପାଇଁ ଖଟ କରାଯାଇଛି ଏବଂ ବିଭିନ୍ନ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାତି ତମାମ ସେମାନେ ରହିବେ, ବାତ୍ୟା ଛାଡ଼ିବା ପରେ ଏମାନଙ୍କୁ ଏଠୁ ବାହାରକୁ ଯିବେ। କିନ୍ତୁ ପ୍ରଶାସନ ପକ୍ଷରୁ ଆମେ ଯାହା କହୁଛି, ବାତ୍ୟା ଫନି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବେ କହିବା ଏ ଯେଉଁ ପ୍ରଶାସନର ଏଭଳି ପଦକ୍ଷେପକୁ ଯେଉଁ ରହିଛନ୍ତି ଯେଉଁ ବାତ୍ୟା ବିପନ୍ନ ଭାଇ 11 ନମ୍ବର ବାସିନ୍ଦାମାନେ ସ୍ୱାଗତ କରିଛନ୍ତି। ନୟାଗଡ଼ ଜିଲ୍ଲା ନୟାଗଡ଼ ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼ ବାସ୍ୟ ଆଶ୍ରୟସ୍ଥଳୀରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।